ହ୍ୟାଲୋ। ହ୍ୟାଲୋ। ବାପା, ଏଟା କୋଉଠି ଲାଗିଛି? ଆଜ୍ଞା, ଇଲେକ୍ଟ୍ରିକ୍ ଅଫିସ୍। ହଁ, ଠିକ ଜାଗାକୁ ଲାଗିଛି ବାପା। ଆଚ୍ଛା ବାପା, ତମର ମୁଁ ଦେଖୁଛି କାଣ୍ଡ ଜ୍ଞାନ ନାହିଁ। କ'ଣ ହେଲା ଆଜ୍ଞା? କଣ ହେଲା ମାନେ, ତମେ 2 ଘଣ୍ଟା ହେଲା ଗୋଟେ କରେଣ୍ଟ କାଟିଛ, ଦବ ବୋଲି ତ କାହିଁ ନାଁ ଧରୁନ ବାପା। ନାଇଁ ଆଜ୍ଞା, କଥା କଣ କି, ବର୍ଷା ହଉଥିଲା ତ। ବର୍ଷା? ବର୍ଷା ହଉଥିଲା? ବର୍ଷା ସାଙ୍ଗରେ କରେଣ୍ଟର କଣ ସମ୍ପର୍କ ବାପା? କଥା କ'ଣ ହେଇଛି, ଡାଳ ପଡ଼ିଯାଇଛି ବା। ଡାଳ ତମ ଘର ଉପରେ? ଓହୋ, ନାଇଁ ଆଜ୍ଞା, ଡାଳ ଘର ଉପରେ ପଡ଼ିନି, ଡାଳ ତାର ଉପରେ ପଡ଼ିଯାଇଛି। ଅ, ଡାଳ ତାର ଉପରେ ପଡିଯାଇଛି। ମୁଁ ଭାବିଲି ତମ ଡାଳ ଘର ଉପରେ ପଡିଯାଇଛି, ଘରୁ ତମେ ବାହାରି ପାରୁନ। ଆଚ୍ଛା ବାପା, ସେ ଡାଳ ତାର ଉପରେ ପଡିଲା ଯେ ତମେ କରେଣ୍ଟ କାହିଁକି କାଟିଛ ବାପା? ଓହୋ ଆଜ୍ଞା, ବୁଝୁନାହାନ୍ତି ଆପଣ। ତାର ଡାଳ ଉପରେ ପଡ଼ିଯାଇଛି, ପୁରା ବଡ଼ ଡାଳ ଉପରେ ପଡ଼ିଯାଇଛି। କାଟୁଛୁ, ଆମେ ଗଛ କାଟୁଛୁ। ଗଛ କାଟୁଛ? ଡାଳ ପଡୁଛି ତ ଗଛ କାହିଁକି କାଟୁଛ ବାପା? ଡାଳଟାକୁ କାଟ। ଆପଣ ବୁଝୁନାହାନ୍ତି, ଆମେ ସେଇ ଡାଳକୁ ହିଁ କାଟୁଛୁ, କାଟିଲା ପରେ କରେଣ୍ଟଟା ଦେଇଦେବୁ। ଆଉ ତମେ ବାପା ଶୀଘ୍ର ସେ ଡାଳ କାଟିକି କରେଣ୍ଟ ଦିଅ। ମତେ ଜୋରରେ ପ୍ରେସର ଝାଡା ଲାଗିଲାଣି, ମୋ ଟାଙ୍କିରେ ପାଣି ନାହିଁ ବାପା। ଓହୋ ଆଜ୍ଞା, ଆପଣ ଟାଙ୍କି ଫୁଲ୍ କରିକି ରଖିବେ ନା ଆଉ। ଟାଙ୍କି ଯେମିତି ମୁଁ ଫୁଲ କରି ରଖିବି? ଆଉ ଟାଙ୍କି ଫୁଲ କଲେ ଛାତ ଉପରେ ପ୍ରେସର ପଡୁଛି ମୋର। ମୁଁ ମୋର ଯେତିକି ଦରକାର 2 ବାଲ୍ଟି ପାଣି ମୋ ଟାଙ୍କିରେ ରଖିଲି, ଝାଡା ପାଣି ଯାଇକି ଆଇଲି। ବାପା ଶୁଣ, ମତେ ଅତୁରିଛା ଝାଡା ଲାଗିଲାଣି, ତମେ ଟିକେ କରେଣ୍ଟଟା ଛାଡ। ହଁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି ଆପଣ, ଡାଳ କଟା ହେଇସାରିଲା ପରେ କରେଣ୍ଟ ଦିଆଯିବ। ତମେ କେତେବେଳେ ଡାଳ କାଟିକି ସାରିବ ବାପା? ମତେ ଏ ତମର ଉପର ଅଫିସର କିଏ ଅଛନ୍ତି, ତାକୁ ଟିକେ ଫୋନ ଦେଲ। ତମ ପାଖରେ ଆଉ କିଛି କଥା ନାହିଁ, ଯା ଦିଅ, ଫୋନ ଦିଅ ଉପର ଅଫିସରକୁ। ଦଉଛି, ଦଉଛି। କିଏ ତମ ଉପର ଅଫିସର? ଆଜ୍ଞା, କି କଷ୍ଟମର ଜଣେ କଥା ହେବେ, ଟିକେ ନିଅନ୍ତୁ। ହ୍ୟାଲୋ, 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 ହ୍ୟାଲୋ। ହଁ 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 ସାର୍, କୁହନ୍ତୁ ସାର୍। ବାପା, ତମେ କିଏ? ସାର୍, ମୁଁ ଅଫିସର ଜେଇ ସାର୍। ଜେଇ? ହଁ ସାର୍। ଆଚ୍ଛା ବାପା, ତମେ ଜେଇ ହୁଅ କି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଜଇ ହୁଅ, ମୋର କିଛି କହିବାର ନାହିଁ। ଜୋରରେ ପ୍ରେସର ମତେ ଆଇଲାଣି ବାପା, କରେଣ୍ଟଟା ଟିକେ ଛାଡ଼, ମୁଁ ମୋଟର ଚଲେଇକି ପାଣି ଟେକିବି ବାପା ଛାତ ଉପରକୁ। ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ବର୍ଷା ପବନରେ ଗଛ ଡାଳପତ୍ର ଭାଙ୍ଗି ପଡ଼ିଛି, ଆମେ ଟିକେ ସଜାଡ଼ିବା ପାଇଁ ଟାଇମ୍ ଲାଗିବ ସାର୍। ତମେ ଗୋଟେ କାମ କର ବାପା, ତମେ ସେଇ ତାରଟାକୁ ସେଇଠି କାଟିକି ରଖିଦିଅ, ବାକି ଡାଇରେକ୍ଟ ଆମ ଘରକୁ କନେକ୍ସନ କରିକି ଟିକେ ଦିଅ ଭାଇ। ବହୁତ ଜୋରରେ ପ୍ରେସର ବାପା, ସମ୍ଭାଳି ହବନି ବାପା। ମତେ ଖାଲି ଗୋଟେ କଥା କୁହ। କୁହନ୍ତୁ ସାର୍। ତମେ କଣ ଚାକିରି କରୁଛ? ଦରମା ନଉନ? ଆଁ, ମଝିକି ମଝିକି ଖାଲି ଗୋଟେ କରେଣ୍ଟ କାଟି ଦଉଛ। ମୁଁ ସିରିଏଲ ଦେଖିବା ଟାଇମରେ ତମେ କରେଣ୍ଟ କାଟି ଦଉଛ। ଆଁ, ତମେ ସେ କ୍ରିକେଟ ଖେଳ ଟାଇମରେ କରେଣ୍ଟଟା କାଟୁନ ବାପା, ସେଇଟା ମୁଁ ଦେଖେ ନାହିଁ। ତ ଗୋଟେ ପାଲା ଚଲେଇଛ ନାଇଁ କି? ଦରମା ନବ, ହାଡେ ହାଡେ କାମ କରିବ ଇଆଡେ ସିଆଡେ ବାପା, ଏଇ। ସାର୍, ଦରମା ନେଉଛୁ ବୋଲି ଆମର ମଣିଷ ନାହିଁ ସାର୍ ଆପଣ? ହଁ, ମଣିଷ। ମୁଁ କଣ କହିଲି ତମେ ମଣିଷ ବୋଲି? କହିଲି କି ମଣିଷ ତମେ? ତମେ ଦରମା ନଉଛ, କାମ କରିବ। ସାର୍, ଆପଣମାନଙ୍କ ପାଇଁ ବର୍ଷା ଝଡ଼ରେ ବି ଆମେ କାମ କରୁଛୁ, ଅଥଚ ଆପଣ ଟିକେ ମାନବିକତା ନାହିଁ। ଗୋଟେ ମଣିଷ ହିସାବରେ ଆପଣ ବ୍ୟବହାର ବି ଠିକ୍ ଦେଉନାହାନ୍ତି। ଏ 45 ଡିଗ୍ରୀ ଖରାରେ ମଧ୍ୟ ଆମେ ପୋଲ୍ ଉପରେ ଚଢ଼ି ଲାଇନ୍ କାମ କଲେ ଆପଣ ଘରେ ଏସି ଲଗେଇ ଆରାମରେ ଶୋଉଛନ୍ତି। ସାର୍, ଟିକେ ତ ଦୟା ରଖନ୍ତୁ ଆମ ଉପରେ। ଖରା, ବର୍ଷା, ଶୀତ, ଏମିତିକି ବାତ୍ୟାରେ ମଧ୍ୟ ଆମେ ଆପଣଙ୍କ ପାଇଁ କାମ କରୁଛୁ ସାର୍। ସାର୍, ଆମ ଦୁଃଖ ଆପଣ କେଉଁଠି ବୁଝିବେ ସାର୍? ଆମ ଦୁଃଖ ସମ୍ଭାଳି ନପାରି ଆମରି ଉପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ହେଇଛି ସାର୍, ଯାହାର ନାଁ ରହିଛି ଲାଇନ୍ ବାଲା। ସହ ପରିବାର ସହିତ ମିଶିକି ଯିବେ ଆଉ ଦେଖିବେ ଲାଇନ୍ ବାଲାର ଦୁଃଖ କ'ଣ। ରଖୁଛି ସାର୍, ଜୁଲାଇ 10 ତାରିଖ ଜମା ଭୁଲିବେନି। ସତ କଥା, ପ୍ରକୃତରେ ଲାଇଟ୍ ବାଲା ମାନଙ୍କର ଦୁଃଖ ପ୍ରବଳ ଅଛି। ଆମେ ସୁଇଚଟା ଟିପି ଦଉଛୁ, କରେଣ୍ଟଟା ଜଳୁଛି, ଆମେ ଖୁସି ହଉଛୁ, କିନ୍ତୁ ସେମାନେ ଘର ପରିବାର ଛାଡ଼ିକି ସେ କରେଣ୍ଟ ଦେବାରେ ବ୍ୟସ୍ତ ରହିଛନ୍ତି। ଆମେ କେବେ ହେଲେ ତାଙ୍କ ଦୁଃଖ ବୁଝିନୁ। ଯାଉ, କେହି ତ ଜଣେ ଦୁଃଖ ବୁଝିକି ସିନେମା ଖଣ୍ଡେ କାଢ଼ିଲେ, ଲାଇନ୍ ବାଲା। ଯିବି ଜୁଲାଇ 10 ତାରିଖ, ଲାଇନ୍ ବାଲା ଦେଖିବି। ହଁ।